ମାଫିଆ ଆତିକ୍ର ଫାଇନାନ୍ସର ମାସକି ଦିନର ଅଟ୍ଟାଳିକା ଉପରେ ଚାଲିଲା ବୁଲ୍ଡୋଜର। 3 କୋଟି ଟଙ୍କା ମୂଲ୍ୟର ଘର କିଛି ଘଣ୍ଟା ମଧ୍ୟରେ ମାଟିରେ ମିଶିଗଲା। ଯୋଗୀ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ମାଫିଆମାନଙ୍କୁ ମାଟିରେ ମିଶାଇ ଦିଆଯିବ। ପ୍ରୟାଗରାଜରେ ଉମେଶ ପାଲ ହତ୍ୟାକାଣ୍ଡର ଅଭିଯୁକ୍ତ ଓ ତାଙ୍କର ନିକଟ ସମ୍ପର୍କୀୟମାନଙ୍କ ଉପରେ ଯୋଗୀ ଆଦିତ୍ୟନାଥ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଅଭିଯୁକ୍ତ ଓ ତାଙ୍କର ନିକଟ ସମ୍ପର୍କୀୟମାନଙ୍କର ବେଆଇନ ନିର୍ମାଣ ଉପରେ ଯୋଗୀ ସରକାରଙ୍କ ବୁଲ୍ଡୋଜର ଲଗାତାର ଚାଲୁଛି ଓ ବେଆଇନ ନିର୍ମାଣଗୁଡ଼ିକୁ ମାଟିରେ ମିଶାଇ ଦିଆଯାଉଛି। ଏହି କ୍ରମରେ ପ୍ରୟାଗରାଜ ବିକାଶ ପ୍ରାଧିକରଣ ବା PDA ସହରର ଅସଲୌରୀ ଅଞ୍ଚଳରେ ଥିବା ମାଫିଆ ଅତିକ୍ ଅହମ୍ମଦର ଫାଇନାନ୍ସର ମାସକୀ ଦିନର ସୁଉଚ୍ଚ ଅଟ୍ଟାଳିକାକୁ ମାଟିରେ ମିଶାଇ ଦେଇଛି। PDAର ଅଧିକାରୀମାନେ ପୋଲିସ ଫୋର୍ସ ସହ 3 JCB ମେସିନ ଓ 1 ପୋକ୍ଲେନ୍ ମେସିନ ଧରି ସେଠାରେ ପହଞ୍ଚିଥିଲେ। ଚାରିଆଡ଼ୁ ଏହି ଭଙ୍ଗା କାମ ଜାରି ରହିଥିଲା। ପାଖାପାଖି 3 ଘଣ୍ଟା ମଧ୍ୟରେ ତାର ଏହି ବିଶାଳ ଘର ମାଟିରେ ମିଶିଯାଇଥିଲା। ବୁଲ୍ଡୋଜର ଚଲାଉଥିବା ଆରମ୍ଭ କଲା ବେଳକୁ ତାଙ୍କର ପରିବାରବର୍ଗ ଏହାକୁ ବିରୋଧ କରିଥିଲେ ଓ କହିଥିଲେ ଯେ ପ୍ରଥମେ ତାଙ୍କ ଉପରେ ବୁଲ୍ଡୋଜର ଚଳାଯାଉ। ଯେଉଁ ଅଟ୍ଟାଳିକାକୁ ବୁଲ୍ଡୋଜର ମାଟିରେ ମିଶାଇ ଦେଇଛି ତାର ବଜାରରେ ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମାସକେ ଦିନ ପ୍ରତ୍ୟକ୍ଷ ଭାବେ ଉମେଶ ପାଲ ହତ୍ୟାକାଣ୍ଡ ସହ ଜଡ଼ିତ ନଥିଲା, କିନ୍ତୁ ସେ ମାଫିଆ ଅତିକ୍ର ଫାଇନାନ୍ସର ବୋଲି ଜଣାପଡ଼ିଛି। ତା ନାମରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏହି ଘର ଯେଉଁ ଅଞ୍ଚଳରେ ଥିଲା ସେଠାରୁ ଏୟାରଫୋର୍ସର ଟ୍ରାନ୍ସନିଟର ଏରିଆ ଆରମ୍ଭ ହୋଇଥାଏ। ଏହି ଘରର ନିର୍ମାଣ ବେଳେ ଏୟାରଫୋର୍ସ ପକ୍ଷରୁ ଆପତ୍ତି ବ୍ୟକ୍ତ କରାଯାଇଥିଲା। ଏହାର ନକ୍ସା ମଧ୍ୟ ପାସ୍ ହୋଇନଥିଲା। ଏହା ସତ୍ତ୍ୱେ ସେ ଗୁଣ୍ଡାଗର୍ଦ୍ଦି କରି ଓ ଧମକ ଚମକ ଦେଇ ଏହି ଘର ନିର୍ମାଣ କରିଥିଲା। ମାସକେ ଦିନ ଅତିକ୍ ଅହମ୍ମଦକୁ ଫାଇନାନ୍ସ କରିଥାଏ। ଅତିକର ପ୍ରଭାବ କାରଣରୁ ସେ ଏହି ଅଞ୍ଚଳରେ ଖୁବ୍ ପ୍ରଭାବଶାଳୀ ଥିଲା। ଏହି ଅଞ୍ଚଳରେ ଜମି କିଣାବିକା ମାମଲାରେ ତାର ଖୁବ୍ ପ୍ରଭାବ ରହିଥାଏ। ଏହା ବ୍ୟତୀତ ସେ ସରକାରୀ ସ୍କୁଲର ଜମି ଉପରେ ମଧ୍ୟ କବ୍ଜା କରିଥିଲା। ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ପୋଲିସରେ ଅଭିଯୋଗ କରିବା ପରେ ତାଙ୍କୁ ହତ୍ୟା ଧମକ ଦେଇଥିଲା। ସମାଜବାଦୀ ପାର୍ଟି ସରକାର ଥିବାବେଳେ ପୋଲିସ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ବିଧାନସଭାରେ ସବୁ ମାଫିଆମାନଙ୍କୁ ମାଟିରେ ମିଶାଇ ଦିଆଯିବ ବୋଲି କହିଥିଲେ। ତାପରଠୁ ଲଗାତାର ଭାବେ ମାଫିଆ ଓ ତାଙ୍କର ସହଯୋଗୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ମାଫିଆ ଅତିକ୍ ଅହମ୍ମଦର ସହଯୋଗୀମାନଙ୍କର 40ରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ପ୍ରୟାଗରାଜ ବିକାଶ ପ୍ରାଧିକରଣ ଚିହ୍ନଟ କରିସାରିଛି। ଏହି ସମସ୍ତ ସମ୍ପତ୍ତି ଉପରେ ପ୍ରଶାସନ ପକ୍ଷରୁ ବୁଲ୍ଡୋଜରର କାର୍ଯ୍ୟାନୁଷ୍ଠାନ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।